ବଦଳିବ ମିଶନ ଶକ୍ତି। କେବଳ ନାଁ ବଦଳିବନି, ସମ୍ପୂର୍ଣ୍ଣ ଢାଞ୍ଚା ବଦଳିବ ଏବଂ ମିଶନ ଶକ୍ତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ବଦଳିବେ। ଖୁବ୍ ଶୀଘ୍ର ସରକାର ଏକ ନୂଆ ରୂପ ଦେବାକୁ ଯାଉଛନ୍ତି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ବଦଳିବେ। ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କ ପଞ୍ଚାୟତ ବା ବ୍ଲକରେ ଯେଉଁମାନେ ଦୀର୍ଘ ଦିନ ଧରି ମିଶନ ଶକ୍ତିରେ କାମ କରି ଆସୁଥିଲେ, ଏବେ ସେମାନଙ୍କ ବଦଳରେ ଅନ୍ୟ କେହି କାମ କରିବେ। ପୂର୍ବରୁ ଥିବା ସମସ୍ତ ଇସି ଭାଙ୍ଗିବ, ନୂଆ ନିଯୁକ୍ତି ଆସିବ। ତାକୁ ନେଇ ଚିଠି ମଧ୍ୟ ଆସିଯାଇଛି। ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଏଥିନେଇ ଚିଠି ଯାଇଛି। କିଏ ନିଯୁକ୍ତି ପାଇବେ, କେଉଁ ମାନଦଣ୍ଡ ରହିବ, ସବୁ ଲେଖା ହୋଇଛି। ଦେଖନ୍ତୁ, ମିଶନ ଶକ୍ତି ନାଁ ବଦଳି ସୁଭଦ୍ରା ଶକ୍ତି ହେବ। ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନେ 2 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ ବୋଲି ବିଭାଗ କହିଛି ଏବଂ 2 ବର୍ଷ ପୂରଣ ହୋଇଥିବାରୁ ଏବେ ସେମାନେ ବାହାରି ଯିବେ। ସେମାନଙ୍କୁ ଅବସର ଦିଆଯିବ ଏବଂ ସେମାନଙ୍କ ଜାଗାରେ ନୂଆ ନିଯୁକ୍ତି ଆସିବ। ଏଥିନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ବିଜ୍ଞପ୍ତି ଆସିବ। ଏହି ଇସି ଭାଙ୍ଗିବା ପରେ ଖୁବ୍ ଶୀଘ୍ର ନୂଆ ଇସି ତିଆରି ହେବ। ପୂର୍ବରୁ 24ଟି ୱାର୍ଡକୁ ନେଇ ବିଏଲ୍ଏଫ୍ ଚାଲୁଥିଲା। ସେହିପରି ପ୍ରତି ବ୍ଲକରେ ଇସି ସଦସ୍ୟ ଥିଲେ। 11 ଜଣ ସଦସ୍ୟ ରହୁଥିଲେ ଏବଂ ଆହୁରି କମିଟି ମଧ୍ୟ ରହୁଥିଲା, ଯେପରିକି ସିସିଏଲ୍, ଜିପିଏଲ୍ଏଫ୍ ଆଦି ରହୁଥିଲା। ଏବେ କିନ୍ତୁ ଏହି ପଦବୀ ଗୁଡ଼ିକ ରହିବ। ପୂର୍ବରୁ ଯେମିତି କାମ ଚାଲୁଥିଲା ବା ମିଟିଂ ହେଉଥିଲା, ସେମିତି ହେବ ଏବଂ ସେହି ସ୍ଥାନରେ ନୂଆ ନିଯୁକ୍ତି ଆସିବ। ନୂଆ ସଦସ୍ୟମାନେ ମଧ୍ୟ ଏଥିରେ ଯୋଗ ଦେବେ। ଆଉ ଏକ ବଡ଼ ଅପଡ଼େଟ୍ ଆସିଛି। ପୂର୍ବରୁ ସଦସ୍ୟମାନେ ଯେତିକି ଦରମା ପାଉଥିଲେ, ଏବେ ସେତିକି ପାଇବେ ଏବଂ ଆଗାମୀ ଦିନରେ ସରକାର ସେମାନଙ୍କ ଦରମା ବୃଦ୍ଧି ନେଇ ବିଚାର କରିପାରନ୍ତି। କାରଣ ଦରମା ବୃଦ୍ଧିକୁ ନେଇ ଏବେ ଯେଉଁ ଆନ୍ଦୋଳନ ହୋଇଥିଲା, ସରକାର ଏହାକୁ ବିଚାର କରୁଥିବା କହିଥିଲେ। କିନ୍ତୁ ପୂର୍ବରୁ ସଦସ୍ୟମାନେ 2 ବର୍ଷ ପାଇଁ ନିଯୁକ୍ତି ପାଇଥିଲେ। ଏବେ ଏହାକୁ 3 ବର୍ଷ କରାଯିବ। ପୁଣି 3 ବର୍ଷ ପରେ ନୂଆ ନିଯୁକ୍ତି ଆସିବ। ଏପରିକି ପୂର୍ବରୁ ଯେଉଁ ମିଶନ ଶକ୍ତି ମେଳା ହେଉଥିଲା, ଏବେ ସୁଭଦ୍ରା ମେଳା ହେବ। ଏଥିରେ ପାଖାପାଖି 300ଟି ଷ୍ଟଲ୍ ରହିଛି। ଏପରିକି ବିଭିନ୍ନ ମେଳାରେ ମିଶନ ଶକ୍ତି ବା ସୁଭଦ୍ରା ଶକ୍ତି ଭଉଣୀମାନେ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ମିଶନ ଶକ୍ତି ମେଳା ସରିବା ପରେ ନୂଆ ନିଯୁକ୍ତି ନେଇ ସବୁ ସ୍ଥିର ହେବ। ବିଭାଗ ପକ୍ଷରୁ ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଏଥିନେଇ ଆସିବ। ତେବେ କେବଳ ନାଁ ବଦଳିବ ନାହିଁ, ଢାଞ୍ଚା ବି ବଦଳିବ। ପୂର୍ବରୁ ମିଶନ ଶକ୍ତି ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଯେଉଁ ସହାୟତା ଦିଆଯାଉଥିଲା, ଏବେ ସରକାର ତାକୁ ପ୍ରଦାନ କରିବା ସହିତ ଆଉ କେଉଁ କେଉଁ ଉପାୟରେ ସହାୟତା ଦିଆଯିବା, ଯେପରିକି ଅଧିକରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିବେ, ଅଧିକ ବ୍ୟବସାୟ କରିପାରିବେ, ସେଥିନେଇ ମଧ୍ୟ ରାଜ୍ୟ ସରକାର ବିଚାର କରିଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବେ ଗ୍ରହଣ କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ, ପୂର୍ବରୁ ଯେଉଁ ଇସି ଥିଲା, ସରକାର ତାକୁ ଭାଙ୍ଗି ଦେଇଛନ୍ତି ଏବଂ ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ପୁନଃ ନିଯୁକ୍ତି ପାଇଁ ଆନ୍ଦୋଳନ ମଧ୍ୟ କରୁଥିଲେ। କିନ୍ତୁ ସରକାର ଏବେ ଏହି ନୂଆ ନିଷ୍ପତ୍ତି ନେଇସାରିଛନ୍ତି।